लटकी बीजेपुर उपनिर्वाचन तथापि तत्पर पॉलिटिकल पार्टी प्रधानमंत्री मन की बात बीजेपुरवासी को सुनाइब बीजेपी बीजेडी और कांग्रेस समालोचना कहिले माइलेज नेबा को जाणी सुनी विलंब करुछंती मोदी सरकार। सुप्रीम कोर्ट रे स्टेटस रिपोर्ट दाखल पूर्वरु खणि मालिकों को राज्य सरकार को चरम बाणी डिसेंबर 31 सुधा जरिमाना नदेले पहिलारु बंद कर दियाजिबो खणि 54 खणि देबे 10,000 कोटी रो फाइन। पेंडिंग मामला को नहीं सुप्रीम कोर्ट मुख्य विचारपति को उद्वेग राज्य आईनजीवी संघ वार्षिक उत्सव में राज्य सरकार को जस्टिस मिश्रों परामर्श हाईकोर्ट भली शेष शनिवार खोलू जिला कोर्ट मुख्यमंत्री कहिले एवर्ष खोल आउ 50 मधुबाबू आईन सेवा केन्द्र। मुंबईर लॉयर परेल रे भयावह अग्निकांड जणे ओडियांको समय 14 मृत दुर्घटनार तदंत निर्देश देले महाराष्ट्र सरकार राष्ट्रपति एवं प्रधानमंत्री शोक। डिजिटल हेबो राज्य पुलिस थाना हटिबो रजिस्टर ऑनलाइन रे हेबो सबु काम सीसीटीएनएस रे जोड़ी हेलाणी 500 रु अधिक थाना। नमस्कार आपण देखुछन्ति आमरी ओडिसा मु जागृति। बीजेपुर बाजी पाई जोरदार रणनीति 31 तारीख रे प्रधानमंत्री मन की बात कार्यक्रम को बीजेपुर लोकों पाखे पहुंचाइबा को प्रस्तुति हेउछी बीजेपी। सबु बूथ बासिंदा जेभली मोदी वार्ता शुणिपारे से योजना होले कि प्रभाव पड़ ना बीजेडी यहा सहित दल अभियोग हारिबा भय निर्वाचन विलंब करुछी बीजेपी। सेपटे तारीख घोषणा विलंब पाई बीजेपी और बीजेडी को दायी करिछि कांग्रेस। तारीख घोषणा होइनी हेले बीजेपुर पाई बीजेपी बीजेडी एवं कांग्रेस रणनीति प्रस्तुत। रविवार दिन प्रधानमंत्री मन की बात शुणिबे बीजेपुरवासी। 270 बूथ रे टीवी एवं रेडियो माध्यम रे मन की बात पाई हेउछि स्वतंत्र व्यवस्था। कार्यक्रम रे उपस्थित रहिबे केन्द्र मंत्री धर्मेन्द्र प्रधान एवं जुएल ओराम समेत बसंत पंडा केवी सिंहदेव विधायक एवं नेता। मन की बात सह नेता माने राज्य सरकार स्थानुता अपारगता पाई बीजेपुरवासी जो अणदेखार शिकार होती से उपरे मध्य आलोचना करिबे। हेले बीजेडी कहिछि जे बीजेपी रो कार्यक्रम बीजेपुरवासी को उपरे किछि भी प्रभाव पकई पारिबो नाही। मोदी को मन की बात सहित राज्य सरकार स्थानुता अपारगता पाई बीजेपुरवासी जो अणदेखार शिकार से विषय आलोचना करेंगे। स्पष्ट भाव में यार कौन प्रभाव पड़े ना कारण बीजेपुर जनसाधारण कहीं अभी गुजरात जनसाधारण हूँ कि भारत बर्षर जनसाधारण हूँ आउ मनर कथा शुणाप चाहूना से कार्य देखापे चाहते। सेपटे बीजेपुर निर्वाचन विलंब नहीं मुहांमुही होती तीन दल। कांग्रेस अभियोग जे बीजेपी और बीजेडी निर्वाचन कमिशन को उपरे चाप प्रयोग कर उपनिर्वाचन विलंब करुछन्ति। कमिशन को भेटी खूब शीघ्र तारीख घोषणा पाई दावी करिबो कहिछि कांग्रेस। अन्य पक्षरे बीजेडी रो अभियोग जे बीजेपी हारिबा भयरे उपनिर्वाचन को विलंबित करुछि। हेले बीजेपी कहिछि तारीख घोषणा रे काहेकि विलंब होउछि तार उत्तर निर्वाचन कमिशन देबे। उभय बीजेपी एवं बीजेडी दाबी भी करुना ठीक भाव एवं डिले इलेक्शन को एवं डिले करिया पछरे से मन भाउचंदी जे ग्राउंड सिचुएशन तांको सपक्ष रे नाही जोत पे उभय दल भीतर बुझावणा हेछि एवं ए इलेक्शन को से मन जानी सुनी टाउचंदी जे भारतीय जनता पार्टी जे कि केन्द्र रे रहिचंदी से कोठी ना कोठी प्रेशर पकाउचंदी से निजर स्थिति जानिचंदी बीजेपुर से हारि जिवार भय तांको घारिचि सेति पई तांकर एते भयभीत से हे पडिचंदी जे जानी जानी कि ए निर्वाचन तारीख को घुंचै बारे लागिचंदी। ये संवैधानिक व्यवस्था रे आमे राजनीतिक दल ए कथार उत्तर रखी परिबु नाही। निर्वाचन कमिशन तांकर ए कार्यक्रम को परिचालना करिथांती एवं से काहेकि कोथि पे विलंब होउछि से कथा सेमाने कहि परि।
ଗତ ଅଗଷ୍ଟ 22ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ବିଜେପୁର ଆସନ। ଛଅ ମାସ ଭିତରେ ଉପନିର୍ବାଚନ ପାଇଁ ନିୟମ ରହିଥିବା ବେଳେ ଆଉ ବାକି ରହିଛି ଦୁଇ ମାସରୁ କମ୍ ସମୟ। ଦେଶର ଅନ୍ୟ ସ୍ଥାନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ବିଜେପୁର ପାଇଁ ତାରିଖ ଘୋଷଣା ହୋଇନାହିଁ। ତେଣୁ ତାରିଖ ଘୋଷଣା ବିଳମ୍ବ ନେଇ ମୁହାଁମୁହିଁ ହୋଇଛନ୍ତି ତିନି ଦଳ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମଳୟ ମହାନ୍ତି ଏବଂ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ଡିସେମ୍ବର 31 ସୁଦ୍ଧା ଜରିମାନା ଅର୍ଥ ଦିଅ, ନହେଲେ ବନ୍ଦ କର ଖଣି କାମ। ଚାଲୁ ରହିଥିବା 54 ଖଣିକୁ ଏଭଳି ଚରମ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର, କାରଣ ଜାନୁଆରୀ 1ରେ ସୁପ୍ରିମକୋର୍ଟରେ ଜରିମାନା ଆଦାୟର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। ମାତ୍ର ଦୁଇ ଦିନ ପୂର୍ବରୁ ଏଭଳି ସତର୍କବାଣୀକୁ ନାପସନ୍ଦ କରିଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ। ଖିଲାପି ଖଣି ଉତ୍ତୋଳନକାରୀଙ୍କୁ ସରକାରଙ୍କ ଚରମବାଣୀ। ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍ ପୂରିବାକୁ ଆଉ ମାତ୍ର ଦୁଇ ଦିନ ବାକି। ଡିସେମ୍ବର 31 ସୁଦ୍ଧା ଜୋରିମାନା ଅର୍ଥ ପୈଠ ନକଲେ ବନ୍ଦ କରାଯିବ ଖଣି। ଖଣିମନ୍ତ୍ରୀ କହିଛନ୍ତି ବେଆଇନ ଖଣିଜ ଉତ୍ତୋଳନ ନେଇ 147ଟି ଖଣି ଉପରେ ପାଖାପାଖି 17,576 କୋଟି ଫାଇନ୍ ଧାର୍ଯ୍ୟ କରିଥିଲେ ସୁପ୍ରିମକୋର୍ଟ। ସେହି ଭିତରୁ ଚାଲୁ ରହିଛି 54ଟି ଖଣି। ଏସବୁ ଖଣିରୁ ପାଖାପାଖି 10,000 କୋଟି ଟଙ୍କା ଜରିମାନା ଆଦାୟ ହେବାର ଅଛି। ଜରିମାନା ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ଜାନୁଆରୀ 1ରେ ସୁପ୍ରିମକୋର୍ଟରେ ଦାଖଲ କରିବେ ରାଜ୍ୟ ସରକାର। ଆମେ ଯେଉଁମାନେ ୱାର୍କିଂ ମ୍ୟାନ୍ସ ଅଛନ୍ତି ସେମାନଙ୍କ ଭିତରୁ ଯେଉଁମାନେ ନଦେବେ 31 ତାରିଖ ଭିତରେ ଆମେ ତାକୁ 1 ତାରିଖ ବନ୍ଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କରିବୁ। କେଉଁଠୁ କେତେ ଆଦାୟ ହେଲା, କ'ଣ ହେଲା, କେଉଁମାନେ ଦେଲେ ନଦେଲେ ଡିଟେଲ୍ ଷ୍ଟାଟସ୍ ରିପୋର୍ଟ ଆମେ 1 ତାରିଖ ଦିନ ତାକୁ ଅନୁରୋଧ ସୁପ୍ରିମକୋର୍ଟକୁ ଦେବୁ। ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ଓଏମ୍ସି, ଡୁଙ୍ଗଟା, ଟାଟା ଷ୍ଟିଲ୍ ଭଳି ବଡ଼ ବଡ଼ କମ୍ପାନୀ ଧାର୍ଯ୍ୟ ଜରିମାନା ଅର୍ଥ ପୈଠ କରିସାରିଛନ୍ତି। କେବଳ ଓଏମ୍ସି ପୈଠ କରିଛି 2100 କୋଟିରୁ ଅଧିକ ଅର୍ଥ, କିନ୍ତୁ ଆର୍ଥିକ ସ୍ଥିତି ଭଲ ନଥିବା ଦର୍ଶାଇ ଛୋଟ ଛୋଟ କମ୍ପାନୀ ଜରିମାନା ଦେଇନାହାନ୍ତି। ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍ ଓ ଖଣି ବନ୍ଦ ଚେତାବନୀ କମ୍ପାନୀଗୁଡ଼ିକୁ ବହୁ ଆଗରୁ ଜଣାଯିବାର ଥିଲା ବୋଲି କହିଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ। ଟ୍ରାଇବାଲ୍ ଏରିଆ ସେଇଟା ଅନ୍ଏମ୍ପ୍ଲୟଡ୍ ହେଲେ ସେମାନେ ନ୍ୟାଚୁରାଲି ଏଜିଟେସନ୍ କରିବେ, ଇଟ୍ ମେ ଟେକ୍ ଏ ଭାଇଲେଣ୍ଟ ଟର୍ନ, ତାପରେ ଖଣି ରାଜସ୍ୱ ବି ବାଧାପ୍ରାପ୍ତ ହେବ। ଏଇଟା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ ଯଦି ଆପ୍ଲାଏ ନ କରନ୍ତି ଏହାଦ୍ୱାରା ଅନ୍ଏମ୍ପ୍ଲୟମେଣ୍ଟ ହେବ, ଏଜିଟେସନ୍ ହେବ। ଜରିମାନା ଫାଙ୍କୁଛନ୍ତି ଖଣି କମ୍ପାନୀ, ଆଉ କିଛି କମ୍ପାନୀ ଜରିମାନା ଦେବାକୁ ବ୍ୟାଙ୍କରୁ ଚାଲାକି କରି ଉଠାଉଛନ୍ତି ଋଣ। ଏଭଳି ଅଭିଯୋଗ କରି ସିବିଆଇ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଛି କଳିଙ୍ଗ ସେନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ହାଇକୋର୍ଟ ଭଳି ଜିଲ୍ଲା କୋର୍ଟ ଶେଷ ଶନିବାର କାର୍ଯ୍ୟ କରୁ, ଖରାଦିନ ସକାଳୁଆ କୋର୍ଟ ଖୋଲିବାରୁ ହଇରାଣ ହେଉଛନ୍ତି ମହକିଲ। ତେଣୁ ସକାଳ 10ଟାରୁ 5ଟା ଯାଏଁ କୋର୍ଟ ଖୋଲିବା ସହିତ କୋର୍ଟ ରୁମ୍ରେ ଏସି ଲଗାଯାଉ ବୋଲି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଭୁବନେଶ୍ୱରରେ ଆଇନଜୀବୀ ସଂଘ ବାର୍ଷିକ ଉତ୍ସବରେ ଯୋଗଦେଇ ଜଷ୍ଟିସ୍ ମିଶ୍ର କହିଛନ୍ତି ସମ୍ଭିଧାନର ପ୍ରାଥମିକତା ପାଳନ ହେଲେ ରହିବନି ଅରାଜକତା। ମୁଖ୍ୟମନ୍ତ୍ରୀ କହିଛନ୍ତି ଅସହାୟ ଏବଂ ଗରିବଙ୍କୁ ଠିକ୍ ସମୟରେ ଏବଂ ଉଚିତ ନ୍ୟାୟ ଦେବାକୁ ସବୁ ପଞ୍ଚାୟତରେ ଖୋଲାଯିବ ମଧୁବାବୁ ଆଇନ ସହାୟତା କେନ୍ଦ୍ର। ଅଦାଲତ ଉପରେ ଭାରି ପଡୁଛି ମାମଲା, ବର୍ଷ ବର୍ଷ ଧରି ଫଇସଲା ନ ହୋଇ ଗଡୁଛି, ତେଣୁ କ୍ଲିୟରାନ୍ସ ପାଇଁ ପ୍ରତି ଶନିବାର ବି ଖୋଲୁଛି ହାଇକୋର୍ଟ। ଓଡ଼ିଶା ସମେତ କିଛି ରାଜ୍ୟରେ ଏହା ଲାଗୁ ହୋଇଛି। ହାଇକୋର୍ଟ ଭଳି ଜିଲ୍ଲା ଦୋରାଜଜଙ୍କ କୋର୍ଟ ଶେଷ ଶନିବାର ଖୋଲା ରଖିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଭୁବନେଶ୍ୱର ବିଜେପି କଲେଜରେ ଆୟୋଜିତ ଅଲ୍ ଓଡ଼ିଶା ଆଇନଜୀବୀ ସଂଘ ବାର୍ଷିକ ଉତ୍ସବରେ ଯୋଗଦେଇ ଜଷ୍ଟିସ୍ ମିଶ୍ର କହିଛନ୍ତି ସମ୍ବିଧାନରେ ଲେଖା ଅଛି ରୁଲ୍ ଅଫ୍ ଲ, ତାହା ସମସ୍ତେ ମାନିଲେ ଅରାଜକତା ଆସିବ ନାହିଁ। ଭାରତରେ ପ୍ରଚଳିତ ଆଇନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି ବୋଲି କହିଛନ୍ତି ନେପାଳ ସୁପ୍ରିମକୋର୍ଟ ବିଚାରପତି। ଶନିବାର ଦିନ 10 ବର୍ଷରୁ ଉପର ଥିବା କ୍ରିମିନାଲ ଆପିଲକୁ ସମାଧାନ କରନ୍ତୁ, ଓଡ଼ିଶା ହାଇକୋର୍ଟ ଭଲ କାମ କରିଛି, ଆମର ସମ୍ବିଧାନରେ ଯାହା ଲେଖା ହେଇଛି ତାର ରୁଲ୍ ଅଫ୍ ଲ ଆମେ ମାନୁଛେ, ମାନିବାକୁ ବାଧ୍ୟ। ସମ୍ବିଧାନର ପ୍ରାଥମିକତା ନ ରହିଲେ ଅରାଜକତା ଆସିବ। ୱେନ୍ ଇଣ୍ଡିଆନ୍ ଜୁଡିସିଆରି ହାଡ୍ ଡ୍ରନ୍ ଦ ଆଟେନସନ୍ ଅଫ୍ ଦ ୱାର୍ଲ୍ଡ ବାଇ ଇଟ୍ସ କ୍ରିଏଟିଭ୍ ୟୁଜ୍ ଅଫ୍ ରୁଲ୍ ଅଫ୍ ଲ ଥ୍ରୁ ସୋସିଆଲ ଆକ୍ସନ୍ ଲିଟିଗେସନ୍ ଏକ୍ସପାନ୍ସିଭ୍ ଇଣ୍ଟରପ୍ରିଟେସନ୍ ଅଫ୍ ରାଇଟ୍ସ ଆଣ୍ଡ ଇଟ୍ସ ଏଫର୍ଟ ଟୁ କ୍ରିଟିକ୍ ଆଣ୍ଡ ଏକ୍ସାମିନ୍ ରିଜନେବଲନେସ୍ ଇନ୍ ଦ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଲେଜିସ୍ଲେଟିଭ୍ ଆକ୍ସନ୍ ଦ ଲୟର୍ସ ହାଭ୍ ଲାର୍ଜ objectives in upholding the sovereignty of the country basing on the experience, knowledge and wisdom gained during the course of their professional life.
ମୁଖ୍ୟମନ୍ତ୍ରୀ କହିଛନ୍ତି ଅସହାୟ ଓ ଗରିବ ଲୋକଙ୍କୁ ଆଇନ ସହାୟତା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ମଧୁବାବୁ ଆଇନ ସହାୟତା କେନ୍ଦ୍ର। ବିଗତ 4 ବର୍ଷରେ 170 କୋର୍ଟ ପ୍ରତିଷ୍ଠା ହୋଇଥିବା ବେଳେ ଆଗାମୀ ଆର୍ଥିକ ବର୍ଷରେ 50 ନୂଆ କୋର୍ଟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଇନଜୀବୀଙ୍କ ପାଇଁ ଏକାଡେମୀ, ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 5 କୋଟି ଟଙ୍କାକୁ ବୃଦ୍ଧି, ଇ ଲାଇବ୍ରେରୀ ଖୋଲିବା ପାଇଁ ଦାବି ରଖିଛି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ। ମଧୁବାବୁ ଆଇନ ସହାୟତା କେନ୍ଦ୍ର ଇଜ୍ ବିଙ୍ଗ୍ ଏଷ୍ଟାବ୍ଲିଶ୍ଡ ଇନ୍ ଇଚ୍ ଗ୍ରାମ ପଞ୍ଚାୟତ ଅଫ୍ ଦ ଷ୍ଟେଟ୍। ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାଜ୍ ଏଷ୍ଟାବ୍ଲିଶ୍ଡ ମୋର୍ ଦେନ୍ 170 କୋର୍ଟସ୍ ଇନ୍ ଦ ଲାଷ୍ଟ 4 ଇୟର୍ସ। And for the coming financial year, we have the target to establish a further 50 new courts in our state. ଏ ପର୍ଯ୍ୟନ୍ତ 3 କୋଟି ଟଙ୍କାର ୱେଲ୍ଫେୟାର୍କୁ ଗ୍ରାଣ୍ଟ ଅଲ୍ ଓଡ଼ିଶା ଲ ଆସୋସିଏସନ୍ ଗୋଟେ ବଡ଼ ଆଚିଭମେଣ୍ଟ। ଲ କମିଶନ ଆଜି ଯାହା ଚିଫ୍ ମିନିଷ୍ଟର ଡିକ୍ଲେୟାର କଲେ ସେଇଟା ମଧ୍ୟ ଅଲ୍ ଓଡ଼ିଶା ଲ ଆସୋସିଏସନ୍ର ମାନସ ପୁତ୍ର ଥିଲା। ଆଡଭୋକେଟ୍ସ ଏକାଡେମୀ ପାଇଁ ଅଲ୍ ଓଡ଼ିଶା ଲ ଆସୋସିଏସନ୍ ବହୁତ ରାଜ୍ୟ ସରକାରଙ୍କ ପାଖରେ ଏଫର୍ଟ କରିସାରିଲା ପରେ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଆଡଭୋକେଟ୍ସ ଏକାଡେମୀ କରିବା ପାଇଁ। ଶନିବାର ହାଇକୋର୍ଟ ଖୋଲା ରହିବା ଯୋଗୁଁ 3 ମାସ ଭିତରେ 1410 ମାମଲାର ଫଇସଲା ସରିଛି। କେବଳ ଓଡ଼ିଶା ହାଇକୋର୍ଟରେ ଫଇସଲା ହୋଇଛି 71 ମାମଲା। ଖରାଦିନେ ସକାଳୁଆ କୋର୍ଟ ହେଉଥିବାରୁ ବହୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋର୍ଟ ରୁମ୍ରେ ଏସି ଲଗାଇବା ସହ ଖରାଦିନେ ସକାଳ 10:30 ଅପରାହ୍ନ 5 ଯାଏଁ କାର୍ଯ୍ୟ ଅବଧି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, News18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ଗୁରୁବାର ମଧ୍ୟରାତ୍ରି ଥିଲା ମୁମ୍ବାଇର କମଳା ମିଲ୍ସ ପରିସର ପାଇଁ କାଳରାତ୍ରି। ଏଠାରେ ଥିବା ରେଷ୍ଟୁରାଣ୍ଟ ଏବଂ ପବ୍ରେ ଅଚାନକ ନିଆଁ ଲାଗିଯିବା ଯୋଗୁଁ ଜଣେ କି ଦୁଇ ଜଣ ନୁହେଁ 14 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ, ବାଲେଶ୍ୱର ସର୍ବଜିତ ପରିଡ଼ା। ଭୟାବହ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ଏ ଘଟଣାରେ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଲଣ୍ଡନ ଟ୍ୟାକ୍ସି ବାର, ଭୋଜ ପବ୍, ମଧ୍ୟରାତ୍ରିରେ ଲାଗିଥିବା ଏ ନିଆଁ କିଛି ସମୟ ଭିତରେ କମଳା ମିଲ୍ସ କମ୍ପାଉଣ୍ଡକୁ ନିଜ କବ୍ଜାକୁ ନେଇଗଲା। ନିଆଁ ଏତେ ଭୟାବହ ଥିଲା ଯେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଗଲା। ଅବବ ରେସ୍ତୋରାଁ, ଲଣ୍ଡନ ଟ୍ୟାକ୍ସି ବାର ଓ ମୋଜ ପବ୍ରୁ ଶୁଭୁଥିଲା ଆର୍ତ୍ତଚିତ୍କାର। ବାହାରେ ଦମକଳ, ଆମ୍ବୁଲାନ୍ସ, ପୋଲିସ ଓ ସାଧାରଣ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଯେଉଁମାନେ ତଳ ମହଲାରେ ଥିଲେ ସେମାନେ ବାହାରକୁ ବାହାରିବା ପାଇଁ ଖୋଜୁଥିଲେ ରାସ୍ତା। ସବା 12 କି କରିବ ଇଏ ଆଗ ଲାଗି ଔର ଆପ ଦେଖ ରହେ ଇଏ ଯୋ ଲକଡ଼ି ଔର ପ୍ଲାଷ୍ଟିକ ହେ ଓ ସବ ଉପର ଇଏ ଶେଡ୍ ଥା ଇଏ ପ୍ଲାଷ୍ଟିକ କା ଔର ୱହାଁ ସେ ଇଏ ଗିର ରହା ଥା ସବ ଇଏ ଆଗ ଗିର ରହି ଥି ତଭି ହମ ଲୋଗୋଁ କୋ ଇଏ ଇଧର ସେ ମେନ ଗେଟ୍ ସେ ଆନା ଇମ୍ପସିବଲ ହୋ ଗୟା ଥା। ଲୋୟର ପରେଲ ଅଞ୍ଚଳର କମଳା ମିଲ୍ସ କମ୍ପାଉଣ୍ଡରେ ନିଆଁ ଲାଗିଥିଲା। 24 ଘଣ୍ଟା ଖୋଲା ରହୁଥିବା ଏହି କମ୍ପାଉଣ୍ଡରେ କେତେକ ଟିଭି ଚ୍ୟାନେଲର କାର୍ଯ୍ୟାଳୟ ଅଛି, କେତେକ କମ୍ପାନୀର କର୍ପୋରେଟ ଅଫିସ ଅଛି, ୱାନ୍ ଅବଭ୍ ରେସ୍ତୋରାଁ ଓ ମୋଜ ପବ୍ ଭଳି କେତେକ ରେସ୍ତୋରାଁ ଓ ବାର୍ ଅଛି। କୁହାଯାଉଛି ଯେ କମଳା ମିଲ୍ସ କମ୍ପାଉଣ୍ଡ ରୁଫ୍ ଟପ୍ରେ ଥିବା ୱାନ୍ ଅବଭ୍ ରେସ୍ତୋରାଁରେ ପ୍ରଥମେ ନିଆଁ ଲାଗିଥିଲା। ରୁଫ୍ ଟପ୍ରେ ସେତେବେଳେ ଚାଲିଥିଲା ପାର୍ଟି, ଅଚାନକ କେଉଁଠି ଲାଗିଗଲା ନିଆଁ, ଆଉ ତାପରେ ବାଉଁଶ ଓ ପ୍ଲାଷ୍ଟିକରେ ନିର୍ମିତ ସେଡ୍ ହୁତୁ ହୁତୁ ହୋଇ ଚଳିଲା। କିଛି ସମୟ ଭିତରେ ନିଆଁ ଲଣ୍ଡନ ଟ୍ୟାକ୍ସି ବାର୍ ଓ ମୋଜ ପବ୍ ପର୍ଯ୍ୟନ୍ତ ମାଡ଼ିଗଲା। 14 ଜଣ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ସର୍ବଜିତ ପରିଡ଼ା। ସେ ପବ୍ରେ ୱେଟର ଭାବେ କାମ କରୁଥିଲେ। କାଲି ଭୋର 4 ବେଳକୁ ଫୋନ୍ ଆସିଲା ଯେ ହୋଟେଲ ନିଆଁ ଲାଗିଛି, ଆଉ ତା ଭିତରେ ଇଏ ଆଉ ବାହାରି ପାରିଲାନି, ଆଉ ତା ଭିତରେ ରହିକି ତାର ମୃତ୍ୟୁବରଣ ହେଇଛି। ସେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିସାରିଲା ପରେ ଟ୍ରେନିଂ ଯାଇସାରିଲା ପରେ ଜବ୍ ପାଇଁ ଯାଇଥିଲା, କେବେ ଭାବି ବି ନଥିଲି ସେମିତି ହବ ବୋଲି। ଏହା ପୂର୍ବରୁ ମୁମ୍ବାଇରେ ଡିସେମ୍ବର 18 ତାରିଖରେ ସାକିନାକା ଅଞ୍ଚଳରେ ଏମିତି ହିଁ ନିଆଁ ଲାଗିଥିଲା, ଏଥିରେ ପ୍ରାଣ ହରାଇଥିଲେ 12 ଜଣ। 10 ଦିନ ପରେ ପୁଣି ଏକ ଅଗ୍ନିକାଣ୍ଡ ମୁମ୍ବାଇବାସୀଙ୍କୁ ଦୋହଲାଇ ଦେଇଛି। जांच करने के आदेश बीएमसी कमिश्नर को दिए हैं,
5 लोगों को सस्पेंड किया गया है। इसमें जो इसके मालिक है, चलाने वाले हैं, इनके ऊपर कार्रवाई की जा रही है। मुंबई पुलिस वन अबव रेस्तरा मालिकों विरोध में रुजु करी मामला यहसह ए दिगरे तदंत करुछि जे जरूरी स्थितर मुकाबला पाई रेस्तरा रे व्यवस्था और रेस्तरा मालिकों पाखरे लाइसेंस थिला ना नाही। मुंबई रु सर्वेश तिवारी और प्रशांत पांडे एवं बालेश्वर विभूति भूषण रणा न्यूज 18 ओडिया। देखिबा परवर्ती खबर, डिजिटल हेबो राज्य पुलिस मामला रुजु ठारु आरंभ करी सबु काम ऑनलाइन रे कराजिबो, थाना रे आउ रजिस्टर रहिबो नाही। कोर बैंकिंग भली सबु थाना हेबो कोर पुलिसिंग। राज्यर 612 थानारु 599 टी थाना सीसीटीएनएस रे संयोग करा जायछि। डिजिटल हेबो राज्यर सबु थाना, कागज कलम रे आउ कोनोसी काम हेबो नाही। थानारु उठाइ निया जिवो रजिस्टर, स्टेशन डायरी ठारु आरंभ करी एफआईआर, केस डायरी एवं चार्जशीट सबु किछि पंजीकृत हेबो ऑनलाइन रे। तदंतकारी ऑफिसर व्यवहार करिवे लैपटॉप, कंप्यूटर और स्मार्टफोन। कोर बैंकिंग भली लोके थानारु पाइबे कोर पुलिसिंग सुविधा। क्राइम एंड क्रिमिनल ट्रैकिंग नेटवर्क सिस्टम सीसीटीएनएस बैठक रे एभली निष्पत्ति निया जायछि। इन द प्रेजेंट सिस्टम यू हैव टू ऑपरेट फ्रॉम द डेस्कटॉप कंप्यूटर इंस्टॉल्ड इन द पुलिस स्टेशन बिल्डिंग, दैट इज अ वेरी रेस्ट्रिक्टिव यूज। So I hope that with this, then the investigating officers can use this very wide extensively through their respective tablets, laptops, etc. राज्यरे थिबा 612 टी थाना मध्यरु 599 टी कु सीसीटीएनएस रे संयोग करा जायछि। खूब शीघ्र आउ 23 टी थाना कु सीसीटीएनएस रे जोडा जिवो। सबु थाना कु इंटरनेट संयोग करबा कु सरकार को प्रस्ताव दैछि राज्य पुलिस। थाना रे इंटरनेट उपलब्ध हेले कोर बैंकिंग भली लोके कोर पुलिसिंग सेवा पाई परिबे। मे बी सम मोर ट्रेनिंग इज रिक्वायर्ड टू बी इंपार्टेड टू द पुलिस पर्सनल एंड मे बी वी यूज सम हायर्ड यू नो कॉन्ट्रैक्चुअल एक्सपर्ट्स टू डू सर्टेन टास्क ऑन दिस। पुलिस रो कामटी सरलीकृत हबा हबा पाई ए प्रचेष्टा जारी होची, किंतु सरलीकृत हेई पारले हला कारण सबु लोक व्यवस्था सहित परिचित होबा उचित, सबु पुलिस कर्मचारी व्यवस्था सहित परिचित होबा उचित, एवं खाली पुलिस हेले लोक नहले बा लोक हेले पुलिस नहले ये कथा ठीक भावरे चली परिबो ने। ओडिसा सिटीजन पोर्टल माध्यम रे एफआईआर रजिस्ट्रेशन, निखोज व्यक्ति का नाम पंजीकरण, लाइसेंस, चरित्रगत प्रमाणपत्र पंजीकरण भली 13 सेवा लोके पाई परुछंती। एही प्रकल्प पाई वर्तमान सुधा खर्च होईछि 61 कोटी टंका। भुवनेश्वर कैमरामैन राजेश विश्वई के सह प्रवीर कुमार प्रधान, न्यूज 18 ओडिया। ब्रेक परे पुणी थरे स्वागत। गंजाम जिल्ला रे मद मृत्यु अभियोग परे अबकारी विभाग पक्षरु छानबीन। पात्रपुर ब्लॉक कांकुली पंचायत रो करोडाबाड़ गांव को जाईछंती अतिरिक्त एसपी त्रिनाथ पटेल, तांको सहित वरिष्ठ पुलिस अधिकारी घटना रो जांच करिछंती। सबडे व्यवच्छेद परे दुई जणकर मृतदेह गांव को ओणा जायछि। गतकाली करोडाबाड़ गांव रो आदिवासींकर नुआखाई पर्व चलीथिला। समस्त उपवास थिबा बेले अपरान्हरे भोजी रो आयोजन करा जायथिला। ए समय रे ग्रामर प्रत्येक लोकंकु घरु एक गिलास मोहुल मद अणा जाय पूजा करा जायथिला। परे किछि लोक भोजी रे मद्यपान करथिले। किछि समय परे घटनास्थल रे धनु बेहरांकर मृत्यु होय जायथा बेले मेडिकल रे आउ जणकर जीवन जायथिला। गुरुतर थिबा अन्य 3 जण सुस्थ हेथिबा जणा पडिछि। जोर धरिला कणास तहसीलदार को बदली दाबी। नागरिक मंच पक्षरु करा जायछि आईन अमान्य आंदोलन। तहसील इलाका रे 144 धारा बलवत्तर थिले मध्य उत्त्यक्त लोके तहसील ऑफिस रे बलपूर्वक पसिबा लागि उद्यम करथिले। एहाकु नै पुलिस सहित धस्ताधस्ती भी होइथिला। नागरिक मंचर हजार हजार लोक ए आंदोलन रे शामिल होइथिले। आंदोलनकारी माने बैरिकेड भांगिबा जोगु पुलिस सहित सेमानकर ठेलापेला होइथिला। एतरे कृष्ण जगदेव समेत 50 जणकु गिरफ करथिला पुलिस। गत 9 तारिख रे कोणास तहसील कार्यालय रे दुई जण पसि तहसीलदारकु माड़ मारिबा सहित कर्मचारीकु माड़ मारिथिले। ए घटना रे दुई जण जेल जायथिले। परे तहसीलदारक बदली दाबी जोर धरिथिला। ओ
ତରଫରୁ 144 ଭଙ୍ଗ କରାଯାଇଛି, ଆମ ଦାବି ପୂରଣ ହୋଇଛି। ଆମର ଏକମାତ୍ର ଦାବି ସଂଜୟ ପ୍ରତିହାରି ତହସିଲଦାରଙ୍କୁ ବଦଳି କରିବା ଦରକାର। ଆମେ ଅନ୍ୟାୟ ଅନ୍ୟାୟକୁ ପ୍ରତିବାଦ କରୁଛୁ ଏବଂ ଆମେ ଯେଉଁ 15 ଦିନ କାଳ ଧାରଣାରେ ବସିଥିଲୁ, ଆମର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁର୍ଣ୍ଣ କରାଯାଇକରି ଯେଉଁ 144 ଧାରଣା ଦିଆଯାଇଥିଲା ତାକୁ ଆମେ ପ୍ରତିବାଦ କରି ଉଠାଇ ଦେଇଛୁ। ଆଇନ ଅମାନ୍ୟ ତାଙ୍କର ଯେଉଁ ଦାବି ଥିଲା, ତାଙ୍କର ତ ସେ 3-4 ଜଣ ବସି ଆସିଥିଲେ, 7-8 ଦିନ ବସି ଆସିଥିଲେ ସେ ଆଗରେ, କିନ୍ତୁ ଆଜି ତାର ଗୋଟେ ଯୋଜନାବଦ୍ଧରେ କିଛି ଅର୍ଗାନାଇଜ୍ ହେଇକରି ଆସିକରି ଲୋକ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆସିଥିଲେ ଏବଂ ଆମେ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଛୁ, ଆରେଷ୍ଟ କରି ତାଙ୍କୁ ଆମେ ଚାପଚୁ କରୁ। ଦେଖିବା ପରବର୍ତ୍ତୀ ଖବର। ଟ୍ରିପଲ ତଲାକ ବିଲ୍ରେ ବିଜେଡିର ସଂଶୋଧନ ପ୍ରସ୍ତାବକୁ ବିଜେପିର ବିରୋଧ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟ୍ରିପଲ ତଲାକ ପ୍ରସଙ୍ଗରେ ବିଜେଡି ଦୋମୁହା ନୀତି ଆପଣାଇଥିବା ବିଜେପି ଅଭିଯୋଗ ଆଣିଛି। ବିଜେଡି ମହିଳାଙ୍କ ପ୍ରତି ଅସମ୍ମାନ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ବିଜେଡିର ଜବାବ, ସଂସଦୀୟ ପ୍ରକ୍ରିୟା ବିଷୟରେ ବିଜେପିକୁ ଜଣାନାହିଁ। ବିଜେଡିର କେବଳ ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଏ ନାହିଁ, ଏଭଳି ସ୍ଥଳେ ବିଜେପିର ଏଭଳି ଅଭିଯୋଗ ବାଚାଳାମୀ ବୋଲି କହିଛି ବିଜେଡି। ଯୋଉ କଥା ପାଇଁ ସେମାନେ ତଡ୍ପୁଥିଲେ, ଆଜି ତାଙ୍କ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ମୋଦି ସରକାର 3 ତଲାକ ବିଲ୍ ଆଗତ କରୁଥିଲା ବେଳେ ଦିଲ୍ଲୀରେ ପାର୍ଲିଆମେଣ୍ଟରେ ବିରୋଧ କରିବା ଆଉ ଓଡ଼ିଶାରେ ଆସି କହିବା କି ଆମେ ସମର୍ଥନ କରୁଛୁ ଏ ଦୋମୁହା ନୀତିକୁ, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ବିରୋଧ କରୁଛି। ସେମାନେ ପାର୍ଲାମେଣ୍ଟରୀ ପ୍ରୋସିଡିଅର ବି ଜାଣିନାହାନ୍ତି ଆଜ୍ଞା। ପାର୍ଲାମେଣ୍ଟରୀ ପ୍ରୋସିଡିଅର ହେଉଛି ଯେତେବେଳେ କୌଣସି ବିଲ୍ର କୌଣସି ପ୍ରାବଧାନ ବିଷୟରେ ଯଦି କୌଣସି ଚର୍ଚ୍ଚା ଆଲୋଚନା କିମ୍ବା ଆମେଣ୍ଡମେଣ୍ଟର ଆବଶ୍ୟକତା ଥାଏ, ତ ସ୍ୱାଭାବିକ ଭାବରେ ସେ ଆମେଣ୍ଡମେଣ୍ଟକୁ 100% ଗ୍ରହଣ କରାଯାଇପାରେ ନାହିଁ। ସୋ ପାର୍ଲାମେଣ୍ଟରୀ ପ୍ରୋସିଡିଅର ଅନୁସାରେ ସେଇଟା କରାଯାଇଛି। ଭାରତୀୟ ଜନତା ପାର୍ଟି ଯଦି ପାର୍ଲାମେଣ୍ଟ ପ୍ରୋସିଡିଅର ଜାଣିନାହାନ୍ତି, ଟିକିଏ ଶିକ୍ଷା ଗ୍ରହଣ କରନ୍ତୁ, ତାପରେ ପ୍ରକାର ବାଚାଳ କଥା କୁହନ୍ତୁ। ସମ୍ବଲପୁର ବୁଢ଼ା ରଜା ମୁଖ୍ୟ ରାସ୍ତାରେ ଥିବା ମୁଠୁତ୍ ଫାଇନାନ୍ସରେ ଗତକାଲି ହୋଇଥିବା ସଶସ୍ତ ଡକାୟତି ମାମଲାରେ ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି। ଘଟଣାବେଳର ଦୃଶ୍ୟ ଦେଖନ୍ତୁ। ସ୍ୱଷ୍ଟ ଦିବାଲୋକରେ ଡକାୟତି ପରେ କିଭଳି ନିର୍ଭୟରେ ଡକାୟତ କାର୍ରେ ବସି ଫେରାର ହୋଇଯାଉଛନ୍ତି। ହାତରେ ରହିଛି ଲୁଟ୍ ହୋଇଥିବା ଟଙ୍କା ଏବଂ ସୁନାଗହଣା ଭର୍ତ୍ତି ବ୍ୟାଗ୍। ପୁଲିସ ଶୁକ୍ରବାର ଦିନ ମଧ୍ୟ ଫାଇନାନ୍ସ କମ୍ପାନୀରେ ସରଜମିନ୍ ତଦନ୍ତ କରିଛି। ଡକାୟତ ନେଇଯାଇଥିବା ମୋବାଇଲ୍ ଫୋନ୍କୁ ଟ୍ରାକ୍ କରୁଛି ପୁଲିସ। 3 ଲକ୍ଷରୁ ଅଧିକ ନଗଦ ଟଙ୍କା ନେଇଯାଇଛନ୍ତି ଡକାୟତ। ଚୋରି ହୋଇଯାଇଥିବା ସୁନା ଅଳଙ୍କାର ମୂଲ୍ୟ ଆକଳନ ହୋଇନି। ସେପଟେ ମୁଠୋତ୍ ସହିତ କାରବାର କରିଥିବା ଲୋକେ ତାଙ୍କର ସୁନା ସୁରକ୍ଷିତ ଅଛି ନା ନାହିଁ ଜାଣିବା ପାଇଁ କାର୍ଯ୍ୟାଳୟକୁ ଧାଁଦୌଡ଼ରେ ଲାଗିପଡ଼ିଛନ୍ତି। ମୋର ସୁନା ରଖିଥିଲି ମୁଥୁଟ୍ ଫାଇନାନ୍ସରେ, ଆଉ ସେଇଟା କେତେବେଳେ ଚୋରି ହୋଇଛି ମୁଁ ଜାଣିନି। ଆଜି ମୁଁ ଆସିଥିଲି ଇନଭେଷ୍ଟିଗେସନ୍ ପାଇଁ, ଆଉ ତାର କିଛି ମୁଁ ଜାଣିପାରିଲିନି। ସୋମବାର ଦିନ ଖୋଲିବୁ, ତାପରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ, ଫୋନ୍ କରିକି ଡାକିବୁ ବୋଲି କହିଛନ୍ତି, ସେଥିପାଇଁ ଆମେ ଆସିଥିଲୁ। ମୁଁ ଆମର ସମସ୍ତ କଷ୍ଟମର ଏବଂ ଅନ୍ୟ ଭାବି କଷ୍ଟମରଙ୍କୁ ଏହା କହିଦେବାକୁ ଚାହୁଁଛି କି ଇଏ ରବରି ଗୋଟେ ଆକ୍ସିଡେଣ୍ଟ, କିନ୍ତୁ ପୋଲିସ ଟାଇମଲି ଆସି ସେଇଟା ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି, ଆଉ ମୋଷ୍ଟ ପ୍ରୋବାବ୍ଲି ସେ ମାନେ ରିକଭର ହୋଇଯିବ। ଆମର ସବୁ ସୁନା ପ୍ୟାକେଟ ସମସ୍ତଙ୍କର ଯାଇନି, କିଛି ଅଳ୍ପ ନେଇଛନ୍ତି। ରିକଭରି ଯଦି ନ ହୋଇପାରିଲା କମ୍ପାନୀ ସେମାନଙ୍କର ଇଣ୍ଟରେଷ୍ଟ ଦେଖିବ, ଆମେ ସେମାନଙ୍କ ସେଟଲମେଣ୍ଟ। 2017 ସରିବାକୁ ବସିଛି। ବିଭିନ୍ନ ଦିଗରୁ 2017 ଥିଲା ଅନେକଙ୍କ ପାଇଁ ସ୍ମରଣୀୟ, ଏ ବର୍ଷ ମଧ୍ୟ ବହୁ ଲୋକଙ୍କ ପାଇଁ ଥିଲା ଅନୁକୂଳ। ତେବେ ବରିଷ୍ଠ ଆଇନଜୀବୀ ବିରଜା ମିଶ୍ରଙ୍କ ପାଇଁ କେମିତିଆ ଥିଲା 2017, ଆସନ୍ତୁ ଜାଣିବା। ଭାରତବର୍ଷ ପାଇଁ ଏକ ଶାନ୍ତି ଏବଂ ପ୍ରଗତିର ବର୍ଷ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷର ସୀମାନ୍ତରେ ସେ ଡୋକଲାମ କଥା ହେଉ କି ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ କଥା ହେଉ, ଯୁଦ୍ଧର ବିଭୀଷିକା କଥା ହେଉ, ନିଶ୍ଚିତ ଭାବରେ ଭାରତବର୍ଷରେ ଯେଉଁ ଯୁଦ୍ଧର କଳାବାଦଲ ଆସିଥିଲା କୌଣସି ମତେ ତା ଦୁର୍ବୃତ୍ତ ହୋଇଛି। ଏବଂ ଭାରତବର୍ଷ ଅର୍ଥନୈତିକ ଭାବରେ ଯେଉଁ 20-30 ବର୍ଷ ପଛକୁ ପଳାଇବାର ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ଅନ୍ତତଃ ଏହି ଯୁଦ୍ଧ ଭୟ ଦୂର ହେବା ଫଳରେ ଭାରତବାସୀଙ୍କ ପାଇଁ ସେ ଗୋଟେ ଭଲ ଖବର। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।